ହରିଶଙ୍କର କିଏ? କାହିଁକି ଗୋଟିଏ ନାମରେ ଏବଂ ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି ପ୍ରଭୁ ହରି ଏବଂ ଶଙ୍କର? ଆସନ୍ତୁ ଜାଣିବା ହରି ଏବଂ ଶଙ୍କରଙ୍କ ସତ୍ୟ ଘଟଣା ଉପରେ ଆଧାରିତ ପ୍ରଭୁ ହରିଶଙ୍କରଙ୍କ ଗୁପ୍ତ ରହସ୍ୟ। ହରିଶଙ୍କର ମନ୍ଦିର ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ନିକଟରେ ଅବସ୍ଥିତ। ଏହି ମନ୍ଦିରଟି ପ୍ରଭୁ ହରି ଏବଂ ଶଙ୍କରଙ୍କ ଭବ୍ୟ ମନ୍ଦିର। ବିଶ୍ୱ ଦରବାରରେ ଏମିତି ଏକ ମନ୍ଦିର ନାହିଁ, ଯେଉଁଠାରେ କି ଉଭୟ ବିଷ୍ଣୁ ଏବଂ ଶିବ ଗୋଟିଏ ନାମରେ ଗୋଟିଏ ସ୍ଥାନରେ ପୂଜା ପାଉଥିବେ। ପୌରାଣିକ ମତ ଅନୁସାରେ ପଞ୍ଚୁ ପାଣ୍ଡବ ବନବାସ ସମୟରେ ସେମାନେ ଏହି ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଅନେକ ସମୟ ଅତିବାହିତ କରିଥିଲେ। ସେତେବେଳେ ସେମାନଙ୍କୁ ଏକ ପିତୃଶ୍ରାବ ହୋଇଥିଲା। ସେହି ପିତୃଶ୍ରାବଟି ଯୁଧିଷ୍ଠିର ମହାରାଜ କହିଥିଲେ। ପିତୃଶ୍ରାବଟି ହେଲା ଏକ ଗଣ୍ଡାର ମାଂସ ଦରକାର, ଯଦ୍ୱାରା କି ଚାରି ଭାଇଙ୍କୁ ଚାରି ଦିଗକୁ ପଠାଇଦେଲେ ଯୁଧିଷ୍ଠିର। ସେମାନଙ୍କ ମଧ୍ୟରୁ ସଖା ଅର୍ଜୁନ ଗନ୍ଧମାର୍ଦ୍ଦନ ପର୍ବତ ଦିଗକୁ ଆସିଥିଲେ। ଅର୍ଜୁନ ଯେତେବେଳେ ଜଙ୍ଗଲ ମଧ୍ୟରେ ଖୋଜି ବୁଲୁଥାନ୍ତି ଗଣ୍ଡାକୁ, ଅନେକ ସମୟ ବିତିଗଲା ପରେ ସେ କ୍ଳାନ୍ତ ହୋଇ ଏକ ଗଛ ମୂଳେ ବସି ପଡ଼ିଲେ। ଗଛ ମୂଳେ ବସି ପଡ଼ିବା ପରେ ଦୂରରୁ ତାଙ୍କୁ ଦୃଶ୍ୟମାନ ହେଲା ଏକ ଅଜଣା ଜନ୍ତୁ। ସେ ଆଉ କାଳ ବିଳମ୍ବ ନକରି ଶବ୍ଦଭେଦୀ ତୀରକୁ ଆଦେଶ ଦେଇ କହିଲେ, ଯା, ସେହି ଜନ୍ତୁର ମୁଣ୍ଡଟିକୁ କାଟିକି ଆଣ। ଏତିକି ଶୁଣି ଶବ୍ଦଭେଦୀ ତୀର ଗଲା ସେହି ଜନ୍ତୁର ମୁଣ୍ଡ କାଟିବାକୁ। ମୁଣ୍ଡ କାଟି ଆଣି ସଖା ଅର୍ଜୁନଙ୍କ ହାତରେ ଦେଇଦେଲା। ଯେତେବେଳେ ସଖା ଅର୍ଜୁନ ସେହି ମୁଣ୍ଡକୁ ଦେଖିଲେ, ସେ କୌଣସି ଅଜଣା ଜନ୍ତୁ ନଥିଲା, ବରଂ ଥିଲା ଏକ ନିରୀହ ଗାଈର ମୁଣ୍ଡ। ଯେଉଁ ଗାଈଟି ପ୍ରତ୍ୟହ ସେହି ସ୍ଥାନରେ ଏକ ଶିବଲିଙ୍ଗ ଉପରେ କ୍ଷୀରଦାନ କରୁଥାଏ। ଏହା ଦେଖି ସଖା ଅର୍ଜୁନ ନିଜକୁ ନିଜେ ବହୁତ ଅନୁତାପ କଲେ। ସେ ନିଜକୁ ଏକ ଗୋହତ୍ୟାକାରୀ, ଅର୍ଥାତ୍ ଗୋହତ୍ୟା ଦୋଷ ଭାବରେ ନିଜକୁ ସାବ୍ୟସ୍ତ କଲେ। ପରେ ସେ କେଉଁ ଉପାୟରେ ଗୋହତ୍ୟା ଦୋଷରୁ କିପରି ଭାବରେ ମୁକ୍ତି ପାଇବେ, ସେହି ସକାଶେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଯେତେବେଳେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ, ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ଭାବରେ ଅର୍ଜୁନଙ୍କୁ ଦେଖାଦେଲେ ଏବଂ କହିଲେ, ସଖା ଅର୍ଜୁନ, ତୁମେ ଯେଉଁ ଦୋଷ କରିଛ ତାହା ଅଜ୍ଞାତରେ କରିଛ, ତେଣୁ ତୁମର ଦୋଷକୁ ମୁଁ ମାର୍ଜନା କଲି। ଏହା ଶୁଣି ଅର୍ଜୁନ ଉତ୍ତରରେ କୁହନ୍ତି, ଆପଣଙ୍କ ବାକ୍ୟ ସତ୍ୟ, ହେଲେ ଦୋଷ କରିବି ମୁଁ, କିନ୍ତୁ ହରଣ ଆପଣ କାହିଁକି କରିବେ? ଏହା ଶୁଣି ବିଷ୍ଣୁ କହିଲେ, ଏଥିପାଇଁ ଏକ ଯଜ୍ଞ ସଂସ୍କାର କରିବା, ଏବଂ ସେହି ଯଜ୍ଞ ସଂସ୍କାରର ନାମ ହେଲା ଅର୍ଜୁନ ଗୋ ସଂସ୍କାର। ଅନେକ ଋଷିମୁନିଙ୍କୁ ଡକାଗଲା ଏବଂ ସେହି ଗାଈଟିକୁ ପୁନର୍ଜୀବିତ କରିବା ପାଇଁ ପୁନର୍ଜୀବନ ମନ୍ତ୍ର ଉଚ୍ଚାରଣ କରାଗଲା, ଏବଂ ସେହି ସ୍ଥାନରେ ସେହି ଯଜ୍ଞରେ ଉଭୟ ବିଷ୍ଣୁ ଏବଂ ଶିବ ଅର୍ଜୁନଙ୍କୁ ଦର୍ଶନ ଦେଇଥିବାରୁ ଶ୍ରୀ ଗୋହତ୍ୟା ଦୋଷରୁ ମୁକ୍ତି ପାଇଥିଲେ। ସେହି ସମୟରେ ଉଭୟ ହରି ଏବଂ ଶଙ୍କର କହିଲେ, ଆମ୍ଭେ ଦୁହେଁ ଆଜି ତୁମ୍ଭ ପାଇଁ ଏଠାରେ ଗୋଟିଏ ସ୍ଥାନରେ ଆବିର୍ଭାବ ହୋଇପାରିଲୁ, ଏବଂ ସବୁଠାରୁ ବଡ଼ କଥା ହେଲା ପ୍ରଥମେ ତୁମ୍ଭେ ଆମର ହରି ଏବଂ ଶଙ୍କର, ଅର୍ଥାତ୍ ହରିଶଙ୍କର ରୂପ ଦର୍ଶନ କରିପାରିଲ। ତେଣୁ କଳିଯୁଗରେ ଆମ୍ଭେ ଏହି ସ୍ଥାନରେ ହରି ଏବଂ ଶଙ୍କର ନାମରେ ପୂଜା ପାଇବୁ। ଏହା ଥିଲା ପୌରାଣିକ ମତ। ଏବେ ଆସନ୍ତୁ ଜାଣିବା ଏହାର ଐତିହାସିକ ମତ କ'ଣ ରହିଛି। ଐତିହାସିକ ମତରେ ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଅବସ୍ଥିତ ଗ୍ରାମାଞ୍ଚଳ ଗୁଡ଼ିକରେ କନ୍ଧ ଲୋକମାନେ ବସବାସ କରିଥାନ୍ତି। ସେମାନେ କନ୍ଦା, ଚେରମୂଳ ଉଭୟ ଜାତୀୟ ଖାଦ୍ୟକୁ ନିଜର ମୁଖ୍ୟ ଭୋଜନ ଭାବରେ ସେବନ କରନ୍ତି। ଥରେ ସେହି କନ୍ଧମାନଙ୍କ ମଧ୍ୟରୁ ସହଦେବ କନ୍ଧ ଏବଂ ରୋଦନା କନ୍ଧାଣୀ ସେମାନେ କନ୍ଧା ସନ୍ଧାନ ପାଇଁ ଜଙ୍ଗଲକୁ ଆସିଥିଲେ। ସେତେବେଳେ ପିତାକନ୍ଦା ନାମକ ଏକ କନ୍ଦା, ଯାହାର ଆକାର ଏକ ମଣିଷ ପରି ଥିଲା, ସେମାନେ ସେହି କନ୍ଦାର ସନ୍ଧାନରେ ଆସିଥିଲେ। ଯେତେବେଳେ ସେମାନେ କନ୍ଦା ଖୋଜୁଥାନ୍ତି, ସେହି ସମୟରେ ବିତକନ୍ଦା ମୂଳେ ପ୍ରଭୁ ବାସ କରୁଥାନ୍ତି। ଠିକ୍ ଏତିକି ବେଳେ ସହଦେବ ଶାବଳ ପ୍ରହାର କରେ ମାଟିକୁ। ମାଟିରୁ ଏକ ଅଦ୍ଭୁତ ଶବ୍ଦ ଶୁଣିବାକୁ ମିଳିଲା ଏବଂ କିଛି ସମୟ ପରେ ମାଟିରୁ ରକ୍ତ ମଧ୍ୟ ବାହାରିଲା, ଯଦ୍ୱାରା ସେଠାରୁ ସେ ଦୁହେଁ ଉଭୟ ଭୟରେ ନିଜ ଗାଁକୁ, ନିଜ ଘରକୁ ଫେରି ଆସିଲେ। ଏହି କଥାକୁ ଭାବି ଭାବି ଯେତେବେଳେ ଦୁହେଁ ରାତିରେ ଖାଇସାରିବା ପରେ ଶୋଇବାକୁ ଗଲେ, ସେମାନଙ୍କୁ ପ୍ରଭୁଙ୍କ ସ୍ୱପ୍ନାଦେଶ ହେଲା। ପ୍ରଭୁ ସ୍ୱପ୍ନରେ ଆସି କହିଲେ, ଶୁଣ ସହଦେବ, ଆମ୍ଭେ ହରି ଏବଂ ଶଙ୍କର ନାମରେ ଏଠାରେ ଆବିର୍ଭାବ ହୋଇଛୁ। ଦ୍ୱାପର ଯୁଗରେ ଆମକୁ ଏଠାରେ ସ୍ୱୟଂ ଅର୍ଜୁନ ପୂଜା କରୁଥିଲେ। କଳିଯୁଗରେ ତୁମ୍ଭ ପାଇଁ ଆମେ ଏଠାରେ ଆବିର୍ଭାବ ହୋଇଛୁ। ଆଜିଠାରୁ ତୁ ଆମ୍ଭକୁ ଏଠାରେ ପୂଜା ଦେବୁ ଏବଂ ପାଟଣାଗଡ଼ର ରାଜା ବୈଜୟନ୍ତ ସିଂହଙ୍କୁ ମୁଁ ସ୍ୱପ୍ନାଦୋଷରେ ଆଦେଶ ଦେଇ କହିବି ଯେ ଏଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଦେବ। ଏତିକି କହି ପ୍ରଭୁ ହରି ଏବଂ ଶଙ୍କର ଅନ୍ତର୍ଦ୍ଧାନ ହୋଇଗଲେ। ସେପଟେ ପୁଣି ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ମନ୍ଦିର ନିର୍ମାଣ ହେଲା, ମୂର୍ତ୍ତି ସ୍ଥାପନ ହେଲା। ବିଷ୍ଣୁ ଏବଂ ଶିବଙ୍କର ମହାମିଳନରେ ହରିଶଙ୍କର ମନ୍ଦିର ନିର୍ମାଣ ହେଲା। ଦେଶ ଏବଂ ବିଦେଶରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହିଲା। ଏହା ହେଉଛି ହରିଶଙ୍କର ମନ୍ଦିରର ପୌରାଣିକ ଏବଂ ଐତିହାସିକ ତଥ୍ୟ। କ'ଣ ଆପଣ ହରିଶଙ୍କର ମନ୍ଦିରର ରହସ୍ୟ ଆଗରୁ ଜାଣିଥିଲେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ଏମିତି ଅନ୍ୟ କୌଣସି ମନ୍ଦିର ଏବଂ ଭଗବାନଙ୍କର ରହସ୍ୟମୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଜଗନ୍ନାଥଙ୍କ ଭୂମିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକି ଆପଣ ଆପଣଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।